ଅଗନା ଅଗନି ବନସ୍ତରେ ରହୁଥିଲା ସିଂହଟି। ସେ ବହୁତ ଖାଦ୍ୟ ଲୋଭୀ ଥିଲା। ଅଧିକାଂଶ ସମୟ ତାର ଖାଇବାରେ ବିତୁଥିଲା। ଦିନେ ସେ ଶିକାର କରି ଆଣିଥିବା ଖାଦ୍ୟ ଖାଇବା ବେଳେ ତା ତଣ୍ଟିରେ ଗୋଟେ କଣ୍ଟା ଲାଖିଗଲା। ଏମିତି ଲାଖିଗଲା ଯେ ଆଉ ଭିତରକୁ ଗଲାନି କି ବାହାରକୁ ଆସିଲାନି। ସିଂହଟା ପୁରା ନାକେଦମ ହେଇଗଲା। ଏ ଭାଇମାନେ, କିଏ କୋଉଠି ଅଛ? ମତେ ରକ୍ଷା କର। ମୋ ତଣ୍ଟିରେ କଣ୍ଟାଟିଏ ଲାଖି ଯାଇଛି। ମୁଁ ଏବେ କଣ କରିବି? କେମିତି ଟଳିବ ଏ ବିପଦ? ହେ ପ୍ରଭୁ, ବଞ୍ଚାଅ ମତେ। ସେଇ ଗୁମ୍ଫା ବାଟ ଦେଇ ଯାଉଥିଲା କାଠହଣା ଚଢ଼େଇଟିଏ। ସିଂହର ଆକୁଳ ଚିତ୍କାର ତା କାନରେ ପଡ଼ିଲା। ଆରେ ଆରେ, ମହାରାଜଙ୍କର ପୁଣି କଣ ହେଲା? ସେ କାହିଁ ଚିତ୍କାର କରୁଛନ୍ତି ଏତେ ଜୋରରେ? ମତେ ଯାଇ ଦେଖିବାକୁ ପଡିବ, କଣ ହେଇଛି ତାଙ୍କର। ମରିଗଲି। କଣ ହବ? ମୁଁ କଣ କରିବି? ମହାରାଜ, କଣ ହେଇଛି ଆପଣଙ୍କର? ଏ ଯେ ବିପଦରେ ପଡିଛନ୍ତି। ବିପଦରେ ପଡିଛି ଯେ, ହେଲେ ତୁ କଣ କରିବୁ? ତୁ କଣ ମୋ ସମସ୍ୟାର ସମାଧାନ କରିପାରିବୁ? ମତେ କୁହନ୍ତୁ ମହାରାଜ, ମୁଁ ନିଜେ ନ ପାରିଲେ ଅନ୍ୟ କାହାକୁ ଡାକିବି ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ। ଆରେ, ଖାଇବା ବେଳେ ମୋ ତଣ୍ଟିରେ ଗୋଟେ କଣ୍ଟା ଲାଖି ଯାଇଛି। ସେଇଟା ବାହାରକୁ ବାହାରୁନି କି ଭିତରକୁ ଯାଉନି। ମୋ ପ୍ରାଣ ଛାଡିଗଲାଣି। ଇଏ ଗୋଟେ କଥା? ମୁଁ କଣ୍ଟାଟାକୁ କାଢିଦେବି। ଏଇଟା ତ ମୋ ବାଁ ହାତର ଖେଳ। କି କଥା ଦେଖିଲ? ତୁ ମତେ ଏଯାଏ କହୁନୁ? ଆସିଲୁ ମୋ ପାଖକୁ ଆ। କଣ କରିବୁ? କେମିତି କାଢିବୁ? ମୁଁ କାଢିଦେବି ଯେ, ହେଲେ ପୁଣି କଣ? କିଛି ଭାବୁଛୁ ଯଦି ଖୋଲି କରି କହ। ମହାରାଜ, ମୁଁ ଆପଣଙ୍କ ପାଟି ଭିତରେ ପଶି କଣ୍ଟା କାଢିଦେବି, କିନ୍ତୁ ଆପଣ ଯଦି ପାଟି ବନ୍ଦ କରିଦିଅନ୍ତି ମୋ କଣ୍ଟା କାଢିବା ଭିତରେ, ତାହେଲେ ତ ମୁଁ ଚାଲିଯିବି, ମାନେ ମରିଯିବି। ଆରେ ଆରେ, ଇଏ କେମିତିକା କଥା କହୁଛୁ ତୁ? ତୁମ ଜୀବନ ବଞ୍ଚେଇବୁଟି, ଆଉ ମୁଁ ତତେ ମାରିଦେବି? ତୁ ମତେ କଣ ଭାବିଲୁ କି? ଏଭଳି ଧର୍ମ ବିରୁଦ୍ଧ କାର୍ଯ୍ୟ ମୁଁ କେବେ କରିପାରିବିନି। ତୁ ମୋ ଉପରେ ଭରସା ରଖ। ଠିକ ଅଛି ମହାରାଜ, ଆପଣଙ୍କ କଥାକୁ ଭରସା କରି ମୁଁ ପାଟି ଭିତରକୁ ଯିବି। ଆଗକୁ ଆପଣଙ୍କର ଇଚ୍ଛା। କିଛି ହବନି, ମୁଁ ପାଟି ଖୋଲୁଛି, ତୁ ଆ। ଦେଖନ୍ତୁ ମହାରାଜ, ଏଇ ହାଡ଼ ଖଣ୍ଡକ ଆପଣଙ୍କୁ ସେତେବେଳୁ କଷ୍ଟ ଦଉଥିଲା। ଓହୋ, ଧନ୍ୟବାଦ ଭାଇ, ତୁ ମୋ ଜୀବନ ବଞ୍ଚେଇ ଦେଲୁ। ବହୁତ ଧନ୍ୟବାଦ ତତେ। ଆଉ ହଁ, ମୁଁ ଯୋଉ କଥା ଦେଇଥିଲି ତତେ, ମୁଁ ତାକୁ ରଖିଛି। ତୋର କିଛି ବି କ୍ଷତି କରିନି। ଆପଣଙ୍କୁ ବି ଧନ୍ୟବାଦ। ମହାରାଜ, ମୁଁ ଏବେ ଆସୁଛି। ଯଦି କେବେ ଆପଣଙ୍କ ସାହାଯ୍ୟ ଦରକାର ପଡେ, ଆପଣ ସାହାଯ୍ୟ କରିବେ ତ? ହଁ ହଁ, ନିଶ୍ଚୟ। ସିଂହ ମହାରାଜଙ୍କ ଠାରୁ ଅଭୟବାଣୀ ଶୁଣି ନିଜ ବସାକୁ ବାହୁଡ଼ିଗଲା କାଠହଣା। ୟା ଭିତରେ ଅନେକ ଦିନ ବିତିଗଲା। ଦିନେ ଗୋଟିଏ ହାତୀ ଆସି କାଠହଣାର ବସା ଭାଙ୍ଗିବାକୁ ଚେଷ୍ଟା କଲା। ଏ ହାତୀ ଭାଇ, ଇଏ କଣ କରୁଛୁ? ଆମ ବସା କାହିଁ ଭାଙ୍ଗୁଛୁ? ଏ ଗଛ ଡାଳ କାହିଁ ଭାଙ୍ଗୁଛୁ? ଗଛ ଡାଳ ଭାଙ୍ଗିବି, ତୋ କଥା ବି ଭାଙ୍ଗିବି। ମୋର ଖାଦ୍ୟ ଦରକାର। କଣ କରିବୁ ତୁ ମୋର? ବଣରେ କଣ ଏଇ ଗୋଟେ ଗଛ ଅଛି? ଆହୁରି ବି ତ ଗଛ ଅଛି। ସେଗୁଡାକୁ ଯାଇ ଭାଙ୍ଗୁନୁ। ମୁଁ ଏ ଗଛରେ ବସା କରି ରହିଛି। ମୋ ଘର ସଂସାର ଉଜୁଡି ଯିବ ଭାଇ। ମୋର ଇଚ୍ଛା, ମୁଁ ଏଇ ଗଛ ଭାଙ୍ଗିବି। ତୋର ଯଦି କିଛି କରିବାର ଅଛି ତୁ କର,
ଏମିତି ଗଜର ଗଜର ହେଇ ମୋ ମୁଣ୍ଡ ଖରାପ କରନା କହୁଛି। ରହ, ମୁଁ ଏବେ ଯାଇ ସିଂହ ମହାରାଜଙ୍କୁ ଡାକିକି ନେଇ ଆସୁଛି। ତୁ ଜାଣିନୁ ବୋଧେ ମୋର ତାଙ୍କ ଉପରେ ଗୋଟିଏ ଋଣ ଅଛି। ହେ ତୁ ଯା, ସିଂହ ମହାରାଜ ତୋ ସାଙ୍ଗରେ ଆସିବେ। ଏ ସବୁ ଫୁଟାଣି ତୋ ପାଖରେ ରଖ। ହଉ ଦେଖିବା, ରହ, ମୁଁ ଏବେ ଯାଇ ଡାକି ଆଣୁଛି ତାଙ୍କୁ। ମହାରାଜ ରକ୍ଷା କରନ୍ତୁ, ମହାରାଜ ମତେ ବଞ୍ଚାନ୍ତୁ ମହାରାଜ। କିରେ କଣ ହେଇଛି? ମହାରାଜ ଗୋଟେ ଦୁର୍ଦାନ୍ତ ହାତୀ ଆସି ମୋ ବସା ଭାଙ୍ଗି ଦଉଛି। ମୋ ପିଲା କୋଉଠି ରହିବେ ମହାରାଜ? ମୁଁ କୋଉଠି ରହିବି? ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ ମହାରାଜ, ଚାଲନ୍ତୁ ସେ ହାତୀ ପାଖକୁ। ମୁଁ ତ ସାଙ୍ଗରେ ଯାଇ କଣ କରିବି? ତା ମାନେ ଆପଣ ମତେ ସାହାଯ୍ୟ କରିବେନି? ସାହାଯ୍ୟ ତତେ ତ ମୁଁ ଆଗରୁ କରିଛି। ମନେ ଅଛି ଯୋଉଦିନ ମୋ ତଣ୍ଟିରେ କଣ୍ଟା ଲାଗିଥିଲା, ତୁ ମତେ କହିଥିଲୁ ପାଟି ଭିତରକୁ ଯାଇ କଣ୍ଟା କାଢିବୁ। ମୁଁ ତତେ କଥା ଦେଇଥିଲି ଖାଇବିନି ବୋଲି। ତତେ ମୁଁ ଖାଇଲି କି? ଖାଇଲି ସେଦିନ ମୁଁ। ଆଉ ତୁ ଯଦି ଏବେ ବି ଭାବୁଛୁ ତୋର ମୋ ଉପରେ କିଛି ଋଣ ଅଛି, ସେଇଟା ତୋର ଭୁଲ ଧାରଣା। କାହିଁକି ନା ମୁଁ ତୋ ଋଣ ସେଦିନ ସୁଝି ଦେଇଛି। ଏବେ ଯା, ତୋ ବ୍ୟବସ୍ଥା ତୁ କର। କାଠହଣା ଆଉ କିଛି ଶୁଣିବା ଅବସ୍ଥାରେ ନଥିଲା। ସେ ଆକାଶରେ ଉଡ଼ିବା ବେଳେ ଭାବୁଥିଲା, ସତରେ ଦୁନିଆରୁ କଣ ଧର୍ମ ସରିଗଲା?